+2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ 2021ର ସବଜେକ୍ଟ ହିଷ୍ଟୋରୀର ଗୋଟିଏ କଲେଜରେ ହେଇଥିବା କୋଶ୍ଚିନ୍ ପେପର। 1 ନମ୍ବରରେ ଦିଆଯାଇଛି 1 ନମ୍ବର ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ବାଧ୍ୟତାମୂଳକ ଅଟେ। ନିମ୍ନଲିଖିତ 4 ଗୋଟି ସମ୍ଭାବ୍ୟ ଉତ୍ତର। ତ 6ଟି କୋଶ୍ଚିନ୍ ଦିଆଯାଇଛି, ଯାହାର 1 ମାର୍କ। ତ ଆପଣମାନଙ୍କୁ 6ଟି କୋଶ୍ଚିନ୍ର ଆନ୍ସର୍ କରିବାକୁ ପଡ଼ିବ। ତ ପ୍ରଥମ କୋଶ୍ଚିନ୍, ଇତିହାସର ଜନକ କିଏ? ତ ଇତିହାସର ଜନକ ଆପଣମାନେ ଜାଣିଛନ୍ତି କିଏ? ତ ତାହାର ଆନ୍ସର୍ ଆପଣ ଲେଖିବେ, କାରଣ ମୁଁ ଆନ୍ସର୍ କହିବି ନାହିଁ। ତାପରେ ଅଷ୍ଟ୍ରାସିଜିମ୍ କିଏ ପ୍ରଣୟନ କରିଥିଲେ? ସେକେଣ୍ଡ ଖରେ। ତାପରେ କିଏ ମିଶରକୁ ନୀଳ ନଦୀର ଦାନ ବୋଲି କହିଥିଲେ? ତାପରେ ନେକ୍ସଟ କୋଶ୍ଚିନ୍, ମିଶରୀୟମାନେ ବ୍ୟବହାର କରୁଥିବା ଲିପିର ନାମ କ'ଣ? ତାପରେ କେଉଁ ଦେଶରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ବାଷ୍ପଚାଳିତ ଇଞ୍ଜିନର ଜନକ କିଏ? ନେକ୍ସଟ କୋଶ୍ଚିନ୍, ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ କେତୋଟି କୋଶ୍ଚିନ୍ ଦିଆଯାଇଛି। 4ଟି କୋଶ୍ଚିନ୍ ଦିଆଯାଇଛି। ତ ଆପଣଙ୍କୁ ଏଥିମଧ୍ୟରୁ ଗୋଟିଏ କାଟିକି ଆପଣ 3ଟି ଆନ୍ସର୍ ଦେବାକୁ ପଡ଼ିବ। ତ ପ୍ରଥମ କୋଶ୍ଚିନ୍ ହେଉଛି, ହୋମର ରଚନା କରିଥିବା 2ଟି କାବ୍ୟର ନାମ କ'ଣ? ତାପରେ ମିଶରୀୟ ସଭ୍ୟତା କେଉଁ ମହାଦେଶ ଓ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ନେକ୍ସଟ, ଆଖନାଟନ କିଏ? ସେ କେଉଁ ପୁସ୍ତକ ରଚନା କରିଥିଲେ? ଆଉ କୋଇଲା ଖଣିକୁ ଆଲୋକିତ କରିବା ପାଇଁ ଏବଂ ନିଆଁ ଲାଗିବା ସମ୍ଭାବଳୀକୁ ଏଡ଼ାଇବା ପାଇଁ କିଏ କ'ଣ ଉଦ୍ଭାବନ କରିଥିଲେ? ତାପରେ ନେକ୍ସଟ କୋଶ୍ଚିନ୍, ଯେକୌଣସି 2ଟି ପ୍ରଶ୍ନର ଉତ୍ତର ଦିଅ। 3ଟି କୋଶ୍ଚିନ୍ ଦେଇଛି। ତ ଏଥିମଧ୍ୟରୁ ଆପଣଙ୍କୁ 2ଟି କୋଶ୍ଚିନ୍ର ଆନ୍ସର୍ ଦେବାର ଅଛି। କ, ଏଥେନ୍ସରେ ଗଣତନ୍ତ୍ରର ବିକାଶ କିପରି ହୋଇଥିଲା? ତାପରେ ଖ, ମିଶରୀୟମାନେ କାହିଁକି ପିରାମିଡ୍ ନିର୍ମାଣ କରୁଥିଲେ? ଏବଂ ଗ, ବୟନଶିଳ୍ପ ଓ ରେଳପଥ ସମ୍ପର୍କରେ ଆଲୋଚନା କର। ତ ମୁଁ ତୁମକୁ ଯେପରି ଭାବରେ MCQ ଆଉ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ତ ତୁମେ ଏଇ କୋଶ୍ଚିନ୍ ମାନଙ୍କୁ ନିଶ୍ଚୟ ପ୍ରାକ୍ଟିସ୍ କର, କାରଣ ପ୍ରାକ୍ଟିସ୍ କଲେ ଆପଣ ନିଜର ପରୀକ୍ଷାରେ ଭଲ ମାର୍କ ସ୍କୋର କରିବେ। 100% ତ କହିହେବ ନାହିଁ, କିନ୍ତୁ 90% ଏହି କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ମଧ୍ୟ ଆସିବ। ତେଣୁକରି ଏହି କୋଶ୍ଚିନ୍କୁ ପୁରା କିପ୍ କରନ୍ତୁ, ପୁରାପୁରି ନିଜ ଖାତାରେ ଲେଖିଦିଅନ୍ତୁ, ଯେପରିକି ଆପଣ ମନରେ ରଖିପାରିବେ। ଏବଂ ଏହିପରି ଭାବରେ କୋଶ୍ଚିନ୍ର ଆନ୍ସର୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ। ଧନ୍ୟବାଦ।